ହାଜି ଯାଉଥିବା ଲୋକକଳା ଓ ଲୋକନୃତ୍ୟକୁ ଏହି ଲୋକଲୋଚନକୁ ଆଣିବା ପାଇଁ ଆମ ମାନଙ୍କର ଏକ ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ଦେଖିବା ଏ ମାଟିର ମଣିଷ ମୁଣ୍ଡପତା କେରା ଏହି ନୃତ୍ୟକୁ ପରିବେଷଣ କରିବାକୁ ଯାଉଛନ୍ତି। ଯାଆନ୍ତି ଦେବୀ ଗ୍ୟାସ୍ ହାଇସ୍କୁଲର କିଛି ଛାତ୍ରଛାତ୍ରୀମାନେ। ତେବେ ଚାଲନ୍ତୁ ଏକ ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ ଜଣାଇବା। ଧନ୍ୟବାଦ। ଜୟ ଜଗନ୍ନାଥ। ए जगमन कागज ए बाबू साहब कागज ए बुलबुल चाट के आजी पेट पाए ए नाटक परिवार ए तुलसी कलुनी झप बाजा कुर्ती के जम्मई की मजाला Esse é o
धन्यवाद. पुढे कोणता